हेलो डियर स्टूडेंट्स, वेलकम टू केएसएम ट्यूटोरियल। आज आम दशम श्रेणी साहित्य सिंधु बहर गद्य विभाग द्वितीय अध्याय जन्मभूमि प्रश्नावली नंबर 39 रु 47 जाए आलोचना करिबा। तो देखो तुम्हारे 39 रु 41 नंबर कौन अच्छी ना स्वप्रसंग स्वरार्थ अच्छी एवं देखो 42 रु 46 नंबर जन अच्छी कौन आम दीर्घ उत्तर मूलक। तो फास्ट आम जीवार कौन ना स्वप्रसंग स्वरार्थ। तो देखो 39 नंबर क्वेश्चन रे कौन अच्छी ना समय स्रोत निसहाय सूक्ष्म तुरण पर मु भासी चली है कि। तो देखो आम लिखा स्वरार्थ देख कमी लिखा ना देखो समय स्रोत निसहाय सूक्ष्म तुरण पर मु भासी चली। तो देखो देख कौन ना समय स्रोतरे डट डट मु भासी चली उक्त उक्त देख गद्यांशटी है कि प्राबंधिक कृष्णचंद्र प्राणीग्राही रचित जन्मभूमि प्रबंध रु आसी आलोच्य प्रसंगे प्राबंधिक निजे समय सुअरे निसहाय तृण पर भासी जीवार असहायता को से प्रकाश करिसेंती। निज जन्मभूमि सहित लेखकंकर संपर्क अति घनिष्ठतर हेबा परिवर्ते संपर्क ह्रास पाइबा को लागिछि कर्तव्यर ताड़नारे से सहरे अवस्थान करुथिबा जोगु दीर्घ दिन परे आउ सेठाकु फेरिबा को साहस करुनांती। से भावुचंती जे इतिमध्यरे तांको पुनर्जन्म घटिछि एवं जातिस्मर तुल्य ताहार कृति ओ अतीत स्मृति को केवल से मने पकाउचंती। ग्राम को जाई सेठारे किछि काल अवस्थान करिबा ताहांको पाई एक समस्या होई पड़िछि। समय सुअरे से परिवर्तित होई जाइचंती चाहिले भी सेथिरे तांकर निस्कृति नाही निःसहाय तृण परी केवल समय सुअरे तांकर भासीजीवा सार होइछि। बास्तवरे शिक्षित मनुष्यर परिप्रति थिबा मानसिकता एही मर्मरे बेस हृदयस्पर्शी होइपारिछि। तो एटा कौन एटा होछि कौन आमर लेखक होछि केमिति सेमाने से निजे समय सुअरे निःसहाय तृण परी भासीजन्ति सेइ तार असहायताकु एटी माने कौन होछि ना प्रकाश करिछन्ति। तो एटा कौन बास्तवरे शिक्षित मनुष्यर पल्लीप्रति थिबा मानसिकता एही मर्मरे कौन हेछि बेस हृदयस्पर्शी होइपारिछि बुझिहेला। तापर देखो 40 नंबर क्वेश्चन रे कौन कहिछि ना एहा मध्य तांकर कृतकर्मर परिणाम। तो देखो कौन श्रीकृष्ण उद्देश्यटा को लेखा कहुछि। तो देखो देखो स्वरार्थ केमती लिखब। तो देखो एटा होछि कौन एहा मध्य तांकर कृतकर्मर फल। तो एहा डट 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 कौन ना कृतकर्मर परिणाम। एहा मध्य तांकर कौन कृतकर्मर परिणाम। तो एहा डट डट देखि लास्ट लिखि दबो कौन परिणाम। उक्त गद्यांशटी आम दशम श्रेणी साहित्य सिंधु बहिर है साहु सिंधु बहिर प्राबंधिक कृष्णचंद्र प्राणीग्राही रचित जन्मभूमि शीर्षक प्रबंध रु आसी उक्त प्रसंगे प्राबंधिक श्रीकृष्णर कृतकर्मर परिणाम विषय उपस्थापन कर प्राबंधिक कौन ना श्रीकृष्ण कृतकर्मर परिणाम विषय उपस्थापन कर। देख श्रीकृष्ण गोपपुर मथुरा को जीवा समय तीन दिन को कथा बा कंटा तीन दिन को कौन कथा बा कंटा दे जाइले किंतु आउ फेरिले नाही। एहा ही थिला कृष्ण को विश्वासघातकतार फल। कारण यही फल स्वरूप तांकर विपुल राज्य है विपुल राज्य अभ्रंक पार्षद अपरिसीम विभव अष्टपाट वंशी अगणित पुत्र कन्या सब अतल जलधि तल रे निमग्न होइगला एवं तांकर नवसंसार मद्यप वंशगोष्ठी और सांगसाथी मध्य एरकार वन रे परस्पर को हाणी ध्वंस होइगले। शेषरे निजे श्रीकृष्ण मध्य राज्यहीन गृहहीन धनहीन होइ निविड़ अरण्य रे लतिका दल रे विश्राम नेउथिबा बेले व्याधसर द्वारा आघत होइ निजर जीवन को त्याग करथिले। ଏହିସବୁ ଶ୍ରୀକୃଷ୍ଣଙ୍କର କ'ଣ ନା ବିଶ୍ୱାସଘାତକତା ଓ କୃତକର୍ମର ପରିଣାମ ବୋଲିକରି ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏ ଜନ୍ମଭୂମି କବି ଜନ୍ମଭୂମି ଗଦ୍ୟଟିରେ କ'ଣ ବିସ୍ତୃତ ଭାବେ ଅତି ସୁନ୍ଦର ଭାବେ କ'ଣ ଏଟାକୁ ବର୍ଣ୍ଣନା କରିଛନ୍ତି। ତ ଯଥାର୍ଥରେ ପ୍ରାବନ୍ଧିକଙ୍କର ପ୍ରସଙ୍ଗଟି ହୃଦୟସ୍ପର୍ଶୀ ଓ ବାସ୍ତବଧର୍ମୀ ହୋଇପାରିଛି ହୋଇପାରିଛି ବୁଝିହେଲା। ତାପରେ ଦେଖ 41 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ଏମାନେ ପୁଷ୍ପିତ ପଳାଶ ବର୍ଣ୍ଣରେ ଦେଖନ୍ତି ବିଦ୍ରୋହର ବନ୍ୟୀ ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ ଓ ଆନନ୍ଦ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ତ ଦେଖ ତାକୁ କେମିତି ଲେଖିବ ଦେଖ
ତ ଦେଖ ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି, ବିଦ୍ରୋହ ରମଣୀୟ ସ୍ଥଳ ପଦ୍ମରେ ଦେଖନ୍ତି, ଆହବର ରକ୍ତ ଆନନ୍ଦ କୁଶଳ ଦେଖନ୍ତି, ଅନାଗତ ଯୁଗର ରକ୍ତ କେତନ। ତ ଦେଖ ଉତ୍ତର ଲେଖ ଏମାନେ ପୁଷ୍ପିତ ଡର ଦେଖି ଯେମିତି ଅନାଗତ ଯୁଗର ରକ୍ତ କେତନ ଏମିତି ଲେଖିଦେବା ଲାଗି। ତାପରେ ଲେଖ କ'ଣ ନା, ଉକ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ ଜନ୍ମଭୂମି ଶୀର୍ଷକ ପ୍ରବନ୍ଧରୁ ଆସିଅଛି। ଆଲୋଚ ପ୍ରସଙ୍ଗରେ ଲେଖକ ଆଧୁନିକ ବେକାର ଲାଗି ଲେଖକଟି କ'ଣ କହିଛନ୍ତି ନା, ଆଧୁନିକ ବେକାର ଯୁବକମାନଙ୍କର ମନୋଭାବ ସମ୍ପର୍କରେ କନା ଉଲ୍ଲେଖ କରିଛନ୍ତି। ତ ଆଧୁନିକ ଶିକ୍ଷା ସଭ୍ୟତା ଓ ଅଭିରୁଚି ଫଳରେ ପଲ୍ଲୀ ଜୀବନର ଚିରନ୍ତନ ମାଧୁରୀ କ୍ରମେ କ୍ଷୟୀଭୂତ ହେଉଛି। ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ ବୃତ୍ତି ଅନୁସରଣରେ ଯାଇ ସହରରେ ବାସ କରୁଛନ୍ତି, ଗ୍ରାମରେ କେବଳ ରହୁଛନ୍ତି ଗୁଡ଼ିଏ ଜୀର୍ଣ୍ଣଶୀର୍ଣ୍ଣ ରୋଗଣ ଅବହେଳିତ ବାଞ୍ଛିତ ଶିଶୁ। ଗ୍ରାମବାସୀଙ୍କ ମଧ୍ୟରେ ଯେଉଁ କେତେଜଣ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ବେକାର ଯୁବକ ଅଛନ୍ତି, ସେମାନଙ୍କର ଆଚରଣ ଏବଂ ଦୃଷ୍ଟିକୋଣ ଭିନ୍ନ ଅଟେ। ରକ୍ତବର୍ଣ୍ଣର ପଳାଶ ଫୁଲକୁ ସେମାନେ ବିଦ୍ରୋହର ପ୍ରତୀକ ବୋଲି ବିବେଚନା କରନ୍ତି, ସ୍ଥଳ ପଦ୍ମର ରକ୍ତିମାରେ ସେମାନେ ଯୁଦ୍ଧର ଆହ୍ୱାନ ଶୁଣନ୍ତି। ପୁଣି କୃଷ୍ଣଚୂଡ଼ା ଫୁଲର ବହଳ ରକ୍ତ ରଙ୍ଗରେ ଭୃଷ ଯୁଗର ଚିତ୍ର ଅଙ୍କନ କରନ୍ତି, ଅର୍ଥାତ୍ କଥାରେ କଥାରେ ସେମାନେ ବିଦ୍ରୋହ କରନ୍ତି ଏବଂ ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଯାନ୍ତି। ସତେ ଯେପରି ସମାଜ ସଂସ୍କୃତି ଓ ଶାସନକୁ ଭାଙ୍ଗି ତା ସ୍ଥାନରେ ଗୋଟିଏ ନୂତନ ସୃଷ୍ଟି ନିର୍ମାଣ କରିବେ ବୋଲି ହୁଙ୍କାର ଦିଅନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଏମାନଙ୍କ ଦ୍ୱାରା କିଛି କାର୍ଯ୍ୟ ହୁଏ ନାହିଁ, କେବଳ ଗୁଡ଼ିଏ ନିଷ୍ଫଳ ଚିତ୍କାର ହିଁ ସାର ହୁଏ। ବାସ୍ତବରେ ଲେଖକଙ୍କର ଏତାଦୃଶ ମତାମତ ପ୍ରଣିଧାନ ଯୋଗ୍ୟ ବୁଝିହେଲା। ତାପରେ ଦେଖ କ'ଣ କହିଛି ନା, ଦୀର୍ଘ ଉତ୍ତରମୂଳକ କହିଛି। ତ ଦେଖ ଏଇ 42 ନମ୍ବରରୁ ହେଲା କି ଏଇ 46 ନମ୍ବର ଯାଏଁ କ'ଣ ଅଛି ନା, ଦୀର୍ଘ ଉତ୍ତରମୂଳକ ଅଛି, ବୁଝିହେଲା କି ନାହିଁ। ତ ଦେଖ ଆମେ 42 ନମ୍ବର କ'ଣ କହିଛି ଦେଖ ନା, ପଲ୍ଲୀକୂଳକୁ ଫେରିଯିବାରେ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି। ତ ଦୀର୍ଘ ଉତ୍ତରମୂଳକ ହେଲା କି, ତ ଦେଖ ଏଟା କେମିତି ଲେଖବ। ତ ଦେଖ 42 ନମ୍ବର ଅଛି, ପଲ୍ଲୀକୂଳକୁ ଫେରିଯିବାରେ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି। ତ ଉତ୍ତର ଲେଖବ, ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ଜଣେ ପ୍ରଖ୍ୟାତ ପ୍ରତ୍ନତତ୍ତ୍ୱବିତ୍, ଗମା ଗବେଷକ ଓ ଐତିହାସିକ ଭାବେ ସମଗ୍ର ଦେଶରେ ତାଙ୍କର ଖ୍ୟାତି ବିଦିତ। ପଲ୍ଲୀର ଶିକ୍ଷିତ ଯୁବକ ସହରରେ ଶିକ୍ଷା ଲାଭ କରି ଆଉ ଜନମାଟିକୁ ନ ପଡ଼ି ସେଠାରେ ସ୍ୱାଚ୍ଛନ୍ଦ୍ୟ ଜୀବନଯାପନ କରେ, ମନରୁ ଦୂରେଇ ଦିଏ ଜନମାଟିର ଭଲ ପାଇବା। ଆଧୁନିକ ଶିକ୍ଷା ମତରେ ସେ ପଲ୍ଲୀକୁ ତୁଚ୍ଛ ଜ୍ଞାନ କରେ, ମାତ୍ର ଏହାର ପରିଣତି ସୁଦୂର ପ୍ରସାରି ସମୟ ଆସେ ସେ ସେହି ଅତୀତ ମଧ୍ୟରେ ତଲ୍ଲୀନ ହୁଏ, ମନ ବିବଶ ହୁଏ। ପଲ୍ଲୀ ପ୍ରତି ନିଜ ଜନ୍ମଭୂମି ପ୍ରତି ଥିବା ନୈତିକ ଦାୟିତ୍ୱରୁ ଓହରି ଯାଇଥିବାରୁ ନିଜ ପ୍ରତି ବିତୃଷ୍ଣା ଭାବ ମଧ୍ୟ ଆସିଯାଏ, ମାତ୍ର ସେତେବେଳେ ସେ ଅସହାୟ ହୋଇ ପଡ଼ିଥାଏ। ନିଜସ୍ୱ ଅନୁଭୂତି ଦେଇ ଆଲୋଚ୍ୟ ପ୍ରବନ୍ଧରେ ଲେଖକ ଏହା ପ୍ରକାଶ କରିଛନ୍ତି। ତାପରେ ଲେଖବ କ'ଣ, ଗୋଟେ ପାରାଗ୍ରାଫ ଦେଖି ଲେଖବ, କୃଷି କେନ୍ଦ୍ରିକ ଭାରତର ସଭ୍ୟତା ହେଉଛି ପଲ୍ଲୀ ସଭ୍ୟତା, ପଲ୍ଲୀମାଳିନ ଭାରତର ସୌନ୍ଦର୍ଯ୍ୟ ଏବଂ କୀର୍ତ୍ତି କାଳେ କାଳେ ତାହାର ସନ୍ତାନମାନଙ୍କୁ ଅଭିଭୂତ କରିଆସିଛି। ମନୁଷ୍ୟ ଶିଶୁ ମାତୃଗର୍ଭରୁ ବାହାରକୁ ଆସିବା ମାତ୍ରେ ପ୍ରଥମେ ଜନ୍ମଭୂମିର ଧୂଳିକୁ ସ୍ପର୍ଶ କରିଥାଏ, ତାହାରି ରୂପ କମା ରସ କମା ଗନ୍ଧ ଛନ୍ଦରେ ତାର ପ୍ରାଣ ହୁଏ ପରିପୁଷ୍ଟ। ମୃତ୍ତିକାଜାତ ଫଳ ପୁଷ୍ପ କମା ଶାକ ତଣ୍ଡୁଳରେ ଶରୀର ଅଭିବୃଦ୍ଧି ହୋଇଥାଏ, ତେଣୁ ଜନ୍ମଭୂମି ସହିତ ସମ୍ପର୍କ ତାର ଯେତିକି ନିବିଡ଼ ବନ୍ଧନ ତାର ସେତିକି ଅବିଚ୍ଛେଦ। ଲତାପତ୍ର ଗିରି ନିର୍ଝର ଶ୍ୟାମଳ ବନାନୀ ପରିଶୋଭିତ ଏହି ବିଶାଳ ପୃଥିବୀ ମଧ୍ୟରେ ସୁଦୂର ପଲ୍ଲୀଟି କେଡ଼େ କ୍ଷୁଦ୍ର, କିନ୍ତୁ ମନୁଷ୍ୟ ଶିଶୁ ପକ୍ଷେ ତାଠାରୁ ଅଧିକ ଉଦାର କମା ଅଧିକ ମହାନ ଆଉ କିଏ ହୋଇପାରେ। ତାପରେ ଲେଖ କ'ଣ ନା, ଧର୍ମାନ୍ତର ଗ୍ରହଣ କରିବା ବ୍ୟକ୍ତି ଅନ୍ୟ ଧର୍ମ ପାଖରେ ଆପଣଙ୍କର ନାମ କମା ପଦବୀ କମା ଭାଷା କମା ବ୍ୟବହାର ବେଶଭୂଷା ଏବଂ ମାନବିକତାକୁ ଉତ୍ସର୍ଗ କରିଥିବା ଭଳି ଆଧୁନିକ ମାନବ ପାଶ୍ଚାତ୍ୟ ସଭ୍ୟତା ପାଖରେ ଆପଣାର ସକଳ ମୌଳିକତାକୁ ହେଲା କି ସକଳ ମୌଳିକତାକୁ ଉତ୍ସର୍ଗ କରି ଦେଉଛି। ତାପରେ ସେ ହୋଇଛି କ'ଣ ନା, ସହରାଭିମୁଖୀ ଏବଂ ପଲ୍ଲୀ ଜୀବନ ହୋଇଛି ଅବହେଳିତ। ପଲ୍ଲୀ ଯୁବକଟି ତାର ବିଦ୍ୟାର୍ଥୀ ଜୀବନରେ ପିତାମାତା କମା ଭାଇବନ୍ଧୁ ତଥା ପଲ୍ଲୀବାସୀ ଆତ୍ମୀୟ ସ୍ୱଜନଙ୍କର ବହୁ ଆଶା ଭରସାର କେନ୍ଦ୍ରବିନ୍ଦୁ ହୋଇଥାଏ, କିନ୍ତୁ ଶ୍ରୀକୃଷ୍ଣ ମଥୁରା ବିଜେ କରି ଗପକୁ ଆଉ ଫେରି ନ ଆସିବା ଭଳି ସେମାନେ ସହରର ଚାକଚକ୍ୟରେ ମୁଗ୍ଧ ହୋଇ ସେଠାରେ ରହିଯାଆନ୍ତି। ଦିନେ ହେଲେ ସେମାନଙ୍କର ବାଲ୍ୟ ଜୀବନର ମଧୁର ସ୍ମୃତି ମାନସ ପଟରେ ଉଜ୍ଜୀବିତ ହୁଏ ନାହିଁ। ଲେଖକ ତାହାଙ୍କର ବ୍ୟକ୍ତିଗତ ଜୀବନର ସତ୍ୟ କାହାଣୀକୁ ଏହାର ସାକ୍ଷ୍ୟ ରୂପେ ଗ୍ରହଣ କରିଛନ୍ତି। ରାଶି ରାଶି ଶାଳତରୁ ପରିବେଷ୍ଟିତ ଭଞ୍ଜକୃତି କିରିଟିନୀ ହେଲା କି, ସୁନ୍ଦର ସରସ ମୟୂରଭଞ୍ଜ ଜିଲ୍ଲାର ଏକ ପଲ୍ଲୀକୂଳରେ ସେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଜୀବନର ସକଳ ସମୟ ସେ ସହରରେ ହିଁ ଅତିବାହିତ କରିଛନ୍ତି। ପଲ୍ଲୀ ପାଇଁ ତାଙ୍କର ଆବେଗ ଥିଲେ ମଧ୍ୟ କୌଣସି ଅବଦାନ ନାହିଁ, ତେଣୁ ପଲ୍ଲୀକୁ ଫେରିଯିବା ପାଇଁ ତାଙ୍କର ସାହସ ନାହିଁ କିମ୍ବା ନୈତିକ ଅଧିକାର ନାହିଁ।
পল্লী জীবন আজি ব্যস্ত, পল্লী জীবন আজি ব্যস্ত এবং বিপর্যস্ত, যুয়াড়ু চাহিলে, যুয়াড়ু চাহিলে কেবল পরিদুষ্ট পরিদুষ্ট হুঁতি গুড়িয়ে জীর্ণ মলিন রুগ্ণ শিশু। যে কেতক শিক্ষিত বা অর্ধশিক্ষিত বেকার যুবক মানে পরিস্থিতি পড়ি অগত্যা জনভূমি পরিত্যাগ করিবার অবকাশ পাই না হেলা কি, যে কেতক শিক্ষিত বা অর্ধশিক্ষিত বেকার যুবক মানে পরিস্থিতি পড়ি অগতা জনভূমি পরিত্যাগ করি পরিত্যাগ করিবার আবশ্যক অবকাশ পাই না সেমানে সমস্তে রাজনীতির শিকার হয়েছেন। কথা কথাকে বিদ্রোহর ঝঙ্কার, বিপ্লবর আহ্বান এবং সংসারর নিরর্থক স্বপ্ন বিলাস, তেমন সেমানক গ্রহণরে সাহিত্য চর্চা অথবা প্রাকৃতিক সৌন্দর্য উপভোগ করি সর্বদা অসম্ভব ব্যাপার, বুঝিগেলা। তারপরে দেখব 43 নম্বর কোশ্চেন কোন কহিছি, না গ্রামরে দেখা যাউথিবা এক পরিবার তো এক পরিবার এক পরিবার তো পরম্পরা সম্পর্কে পঠিত প্রবন্ধকে ভিত্তি করে বর্ণনা কর। তো দেখো তার উত্তরে কোন লিখব, না লিখব জন্মভূমি, হ্যাঁ কি 43 নম্বর জন্মভূমি প্রবন্ধরে লেখক কৃষ্ণচন্দ্র প্রাণীগ্রাহী হচ্ছেন ওড়িশার জন বিশিষ্ট ইতিহাস গবেষক, ভাষাবিদ এবং প্রবন্ধ লেখক লেখক। জন্মভূমি তাঁর এক কোণ না চর্চিত প্রবন্ধ, প্রাবন্ধিক ডক্টর প্রাণীগ্রাহী তাঁর স্বভাব সুলভ শৈলী পল্লী জীবনর মমতা মধুর স্মৃতিগুলিক এতে উল্লেখ করেছেন। রাশি রাশি শাড়তরু মধ্যে তটিনী বেষ্টিত কমা ভঞ্জকৃতি কিরিটিনি ময়ূরভঞ্জ জেলার জন্মগ্রহণ করে মাতৃগর্ভ ত্যাগ করে প্রথম করে সে তাহারি ধূলিকে স্পর্শ করে তাহারি রূপ কমা রস কমা গন্ধ কমা ছন্দরে প্রাণ তাঁকর পরিপুষ্ট হয়েছি। সেই মূর্তিকার ফল কমা পুষ্প কমা শাল কমা তণ্ডুল খাই শরীর তাঁকর অভিবৃদ্ধি হয়েছি। সেই পল্লী হি হচ্ছে তাঁকর জন্মভূমি, সেই তাঁকর মাতা কমা ধাত্রী ও শিক্ষয়িত্রী। এহা কেবল লেখকঙ্কর নিজের অনুভূতি নুহে, শিক্ষিত অশিক্ষিত শিক্ষিত কমা অশিক্ষিত কমা ধনী কমা নির্ধন নির্বিশেষে প্রত্যেক পল্লীবাসী হচ্ছেন এই আনন্দর অধিকারী। পাশ্চাত্য শিক্ষা এবং আধুনিক অভিরুচি ফলে পল্লী জীবন আজ অবহেলিত এবং অনাদৃত হয়ে পড়েছে। প্রত্যেক লোক সফরী চাকচক্যে অন্ধীভূত, সংখ্যাতীত ব্যক্তি প্রচলিত শিক্ষা পাখে নিজের মানবিকতাকে উৎসর্গ করে জনভূমিকে পাশারি দিয়েছেন। পল্লী গ্রামর নরনারী মধ্যে জাতিধর্ম নির্বিশেষে গোটায়ে এক পরিবার পরিবার তো পরম্পরা গড়ে উঠি থাকে। পিতা মাতা কমা ভাই ভৌণী কমা কক্কা কমা খুড়ি ইত্যাদি সম্পর্ক সমস্তে বাঁধি হয়েছে। স্বার্থর বিভেদ কমা কর্মক্লেশ কমা দুঃখ ও যাতনা মধ্যে জনে অন্যজনকে আপনার করিবার চেষ্টা করে থাকে। নিদাঘর নিরাট ঝাঞ্জিরে সেমানে লঙ্গল ধরি ভূমিকর্ষণ করন্তি। আদ্য আষাঢ়র নিবিড় সবুজিমা ঘেরা উন্নত পর্বত শীর্ষকু যেতবে মেঘমণ্ডল ওহ্লাই আসতে, মেঘর ঘন ঘন গর্জন ও বিজুড়ির চমক মধ্যে মাটি উপরে ঝরি পড়ে মুষলধারে বৃষ্টি, ঠিক সেতিক বেড়ে পল্লীবাসী শ্রমজীবী সিক্ত ও ধারাগত হয়ে মাটিকে সুশ্যামল করতে, আর্দ্রভূমির সুগন্ধ ও দুই ফুলের সমারোহ মধ্যে আরম্ভ হুয়ে রজ পর্ব, আনন্দ উদ্বেল প্রেরণায় গ্রামবাসী মানে হসখেলে মাতি যাতে, মহাসমাহরে হলে রজ পর্ব শেষ হওয়ার সঙ্গে সঙ্গে জীবনর কঠোর বাস্তবতা মাড়ি আসে। কৃষিজীবী মান মানে দেহর রক্ত নিগাড়ি লাগি যাতে নিজ নিজ কার্যরে, সেই মানকর শ্রম ও যত্নের ধরণী রাণী শস্যশ্যামলা হয়ে উঠে ও হেমন্তর সন্ন্যশিষ্য ধানরে গ্রাম কেদার পূর্ণ হয়ে যায়। বাস্তবরে পল্লীর সেই নিসর্গ মাধুরী চিন চিরন্তন কাল ধরি মনুষ্য প্রাণকে এক মধুর মমতাপূর্ণ কণ্ঠে আহ্বান করে আসুছি। শ্রীকৃষ্ণ গপ ত্যাগ করে চালিগলা পরি শিক্ষিত ও স্বার্থপর মানব জন্মপল্লীকে ত্যাগ করে চালি যাইছি। মাতৃভূমির সেই গপ কমা গোপাল কমা বৃন্দাবন কমা যমুনা সব পূর্বপরি রয়েছেন, পূর্বপরি আজি মধ্য যমুনা বহি চালিছি। বৃন্দাবনর পুষ্পিত কদম্বরে আজি মধ্য ময়ূরর ঊর্ধ্বতনুত চালিছি। আজি মধ্য সুদূরর বংশীধ্বনিরে অনুঢা গোপকন্যা মানকর প্রাণ অহেতুক ব্যথার ভারাক্রান্ত হয়ে উঠুছি। কিন্তু সেসব আনন্দর অংশীদার হওয়ার কেবল শ্রীকৃষ্ণ নাহান্তি, লেখক কইছেন ঠিক সেইভাবে পল্লীর রমণীয় রূপ বিভব মধ্যে অক্ষুণ্ণ রয়েছে। স্নেহপূর্ণ মধুর কণ্ঠে সে তার সন্তান মানুষ পূর্বভি আহ্বান করুচি, কিন্তু শিক্ষিত মানব সেগুলি অনাদর করে চালি যাইছি বহু দূরক, পল্লীকে ফেরবা তার অবসর না কিংবা নৈতিক অধিকার মধ্য না। তাপরে দেখো আমার 44 নম্বর কোশ্চেন কোণ কী,
ଦେଖ 44 ନମ୍ବର କ୍ୱେଶ୍ଚନ ଅଛି, ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କହିବାର ଯଥାର୍ଥତା କ'ଣ? ତ ଦେଖ ତା ଉତ୍ତରରେ କ'ଣ ଲେଖିବ, ତ ଦେଖ ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କହିବାର ଯଥାର୍ଥତା ହେଉଛି ନା ପ୍ରସିଦ୍ଧ ଐତିହାସିକ ଯଥାର୍ଥତା କ'ଣ କହିଛି? ତ ପ୍ରସିଦ୍ଧ ଉତ୍ତର ଲେଖିବ, ପ୍ରସିଦ୍ଧ ଐତିହାସିକ ଓ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଜଣେ ମୌଳିକ ସ୍ରଷ୍ଟା, ସତ୍ୟ ସହିତ ତଥ୍ୟର ହେଲା କି ସମନ୍ୱୟ କରି ଅକାଟ ଯୁକ୍ତି ଓ ସାରଗର୍ଭକ ବକ୍ତବ୍ୟ ଉପସ୍ଥାପନାରେ ତାଙ୍କର କୃତିତ୍ୱ ପରିଣିଧାନ ଯୋଗ୍ୟ। ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ପ୍ରବନ୍ଧ ମାନସରୁ ଗୃହୀତ। ଉକ୍ତ ପ୍ରବନ୍ଧରେ ସେ ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକ ନିଜକୁ ଆଧୁନିକ ଶିକ୍ଷିତ ଗୋଷ୍ଠୀର ଜଣେ ପ୍ରତିନିଧି ରୂପେ ଚିତ୍ରଣ କରିଛନ୍ତି। ସେ ଅନୁଭବ କରିଛନ୍ତି ଯେ ଆଜିକାଲିର ଶିକ୍ଷିତ ଗୋଷ୍ଠୀ ନାନାଦି କାରଣରୁ ସହରରୁ ପଲ୍ଲୀଭୂମିକୁ ଫେରିଯିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଗ୍ରାମବାସୀମାନଙ୍କର ସେମାନଙ୍କ ଉପରେ ଥିବା ଆଶା ଓ ଭରସାକୁ ସାମ୍ନା କରିବା ପାଇଁ ସେମାନଙ୍କର ନୈତିକ ସାହସ ନାହିଁ। ଗ୍ରାମର ସୁଖ ଦୁଃଖ ହେଲା କି ହସ କାନ୍ଦ ଓ ନାନାବିଧ କର୍ମଯୋଜନାରୁ ସେମାନେ ଦୂରରେ। ତେବେ ସେମାନେ ଭୁଲିଯିବା ଉଚିତ ନୁହେଁ ଯେ ମନୁଷ୍ୟ ଗତାନୁଗତିକ ଗତିକତାର ଦାସ। ପ୍ରାବନ୍ଧିକଙ୍କ ମତରେ ମନୁଷ୍ୟ ସବୁବେଳେ ଯୁକ୍ତିବାଦୀ ପ୍ରାବନ୍ଧିକ ମତରେ କ'ଣ ମନୁଷ୍ୟ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ ନୁହେଁ, ସେ ବହୁ ପରିମାଣରେ ଗତାନୁଗତିକତାର ମଧ୍ୟ ଦାସ। ପ୍ରକୃତରେ ମନୁଷ୍ୟ କେବଳ ଯୁକ୍ତିବାଦୀ ଜୀବ ନୁହେଁ, ସେ ବହୁ ପରିମାଣରେ ପରମ୍ପରାର ଦାସ। ସେ କିନ୍ତୁ ଆଭିଜାତ୍ୟର ଚିହ୍ନ ବୋଲି ବିବେଚନା କରି ନିରର୍ଥକ ନେକ୍ଟାଇକୁ ଛାଡ଼େ ନାହିଁ। କାୟକ୍ଲେଶ ନ ସହିବା ମଧ୍ୟ ଅଭିଜାତର ଚିହ୍ନ ବୋଲି ସେ ବିଚାର କରେ। ତେଣୁ କାୟକ୍ଲେଶ ସହିବାର କ୍ଷମତା ଥିଲେ ମଧ୍ୟ ସେ ଶିକ୍ଷିତ ମଣିଷ ସହ୍ୟ କରିନଥାଏ। ସେ ପରମ୍ପରାକୁ ସମ୍ମାନ ଦେବା ଏକାନ୍ତ ଜରୁରୀ, ବିଚାର କରିବା ଆବଶ୍ୟକ, କାରଣ ପରମ୍ପରାକୁ ବାଦ ଦେଇ ସେ କେବେ ଅଗ୍ରଗାମୀ ହୋଇନପାରେ। ସେ ଯେଉଁ ଆଭିଜାତ୍ୟର ମୋହର ମାରି ନିଜକୁ ବଡ଼ ବୋଲି ବିଚାର କରେ, ସେ ଆଭିଜାତ୍ୟ ହିଁ ପରମ୍ପରାର ଆଭିଜାତ୍ୟକୁ ଛାଡ଼ିବା ସେଭଳି ସମ୍ଭବ ନୁହେଁ, ପରମ୍ପରାକୁ ଛାଡ଼ିବା ମଧ୍ୟ ସମ୍ଭବ ନୁହେଁ। ବୁଝିହେଲା କି ନାହିଁ? ତ ଯେ ଯେଉଁ ଆଭିଜାତ୍ୟର ମୋହର ମାରି ନିଜକୁ ବଡ଼ ବୋଲି ବିଚାର କରେ, ସେହି ଆଭିଜାତ୍ୟ ହିଁ ପରମ୍ପରାର ଆଭିଜାତ୍ୟକୁ ଛାଡ଼ିବା ସେଇଭଳି ସମ୍ଭବ ନୁହେଁ, ପରମ୍ପରାକୁ ଛାଡ଼ିବା ମଧ୍ୟ ସମ୍ଭବ ନୁହେଁ। ମଣିଷର ପରମ୍ପରାରେ ସମାଜ ରହିଛି, ନୀତି ରହିଛି, ନୈତିକତା ରହିଛି, ଧର୍ମଧାରଣା ରହିଛି। ସାମାଜିକ ସତ୍ୟକୁ ଅସ୍ୱୀକାର କରିବା ଅର୍ଥ ପରମ୍ପରାକୁ ଅସ୍ୱୀକାର କରିବା। ଏଥିପାଇଁ ଶିକ୍ଷିତ ମାନବ ତାର ସାମାଜିକ ନୀତିରୀତି ଓ ପରମ୍ପରାକୁ ମଧ୍ୟ ସମାନ ଦେଖା ସମାଚୀନ ବୋଧ ହୋଇଥାଏ, ଅର୍ଥାତ୍ ମନୁଷ୍ୟ ହିଁ ପରମ୍ପରାର ଦାସ ହୋଇଥାଏ। ବୁଝିହେଲା? ଦେଖ ତାପରେ 44 ନମ୍ବର ସରିଲା, 45 ନମ୍ବରରେ କ'ଣ ଅଛି ଦେଖ ନା, ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣ ମଧ୍ୟରେ ତୁଳନା କେତେ ଦୂର ଯଦି ଯୁକ୍ତିଯୁକ୍ତ ବୁଝାଇ ଲେଖ। ତ ତା ଉତ୍ତରରେ ଦେଖ କ'ଣ ଲେଖିବ, ତ ଦେଖ ଜଣେ ପ୍ରତିଷ୍ଠିତ ଐତିହାସିକ ପ୍ରତ୍ନତତ୍ତ୍ୱବିତ୍ ଓ ଅନୁଭବ ପ୍ରାଣ ସାହିତ୍ୟିକ ଭାବରେ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ଜନ୍ମଭୂମି ପ୍ରବନ୍ଧଟି ଡକ୍ଟର ପାଣିଗ୍ରାହୀଙ୍କର ଏକ ସମ୍ବେଦନଶୀଳ ସୃଷ୍ଟି। ଏଥିରେ ଅତ୍ୟନ୍ତ ସହଜ କମା ସରଳ ଓ ସାବଲ୍ୟ ଭାବରେ ଲେଖକ ଆପଣଙ୍କର ଜନ୍ମଭୂମିର ମମତବୋଧ ପ୍ରତି ଅନ୍ତରର ଆବେଗ ଉପସ୍ଥାପନ କରିବା ସହିତ ଶିକ୍ଷିତ ଗୋଷ୍ଠୀର ପଲ୍ଲୀ ବିମୁଖତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଏକ ପୌରାଣିକ ଆଖ୍ୟାନକୁ ଆଧାର କରି ଲେଖକ ନିଜର ଅନୁଭବର ତୀକ୍ଷ୍ଣତା ପ୍ରକାଶ କରିଛନ୍ତି। ପ୍ରାବନ୍ଧିକ ନିଜକୁ ଆଧୁନିକ ଶିକ୍ଷିତ ଗୋଷ୍ଠୀର ଜଣେ ପ୍ରତିନିଧି ରୂପେ ଚିତ୍ରଣ କରିଛନ୍ତି। ସେ ଅନୁଭବ କରିଛନ୍ତି ଯେ ଆଜିକାଲିର ଶିକ୍ଷିତ ଗୋଷ୍ଠୀ ନାନାଦି କାରଣରୁ ପଲ୍ଲୀଭୂମିକୁ ଫେରିଯିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଶିକ୍ଷା ଲାଭ ଓ ଜୀବିକାର ଜନ୍ୟ ଆଜି ନାନା ଆଳରେ ସେମାନେ ସହରରେ ରହି ଗ୍ରାମ ଜୀବନର ସ୍ରୋତରୁ ବିଚ୍ଛିନ୍ନ ହୋଇଯାଉଛନ୍ତି। ଗ୍ରାମବାସୀମାନଙ୍କର ସେମାନଙ୍କର ଉପରେ ଥିବା ଆଶା ଓ ଭରସାକୁ ସାମ୍ନା କରିବା ପାଇଁ ସେମାନଙ୍କର ନୈତିକ ସାହସ ନାହିଁ। ଗ୍ରାମର ସୁଖ ଦୁଃଖ ହସକାନ୍ଦ ଓ ନାନାବିଧ କର୍ମଯୋଜନା ଠାରୁ ସେମାନେ ବହୁ ଦୂରରେ। ତେଣୁ ଶିକ୍ଷିତ ସଭ୍ୟ ମଣିଷ ଓ ପଲ୍ଲୀଗ୍ରାମ ଜୀବନର ସରଳତା ଭିତରେ ଗୋଟାଏ ବିରାଟ ବ୍ୟବଧାନ ସୃଷ୍ଟି ହେଉଛି। ପ୍ରାବଧିଙ୍କ ଆତ୍ମସ୍ୱୀକୃତି ଅନୁଯାୟୀ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କ ଶିକ୍ଷିତ ସନ୍ତାନକୁ ହରାଇ ବସିଛନ୍ତି। ଅର୍ଥ ବଳରେ ହେଉ କିମ୍ବା ଭାଗ୍ୟ ବଳରେ ହେଉ ବା ଅଧବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି ସେମାନଙ୍କ ସମ୍ବନ୍ଧରେ ପଲ୍ଲୀଗ୍ରାମରେ ବହୁ କଳ୍ପନା ଚାଲେ। କିନ୍ତୁ ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାର ସୁବିଧା ସୁଦ୍ଧା ପାଆନ୍ତି ନାହିଁ। ଏହିଭଳି ପରିସ୍ଥିତିକୁ ଲେଖକ ତୁଳନାତ୍ମକ ଭାବେ କୃଷ୍ଣଙ୍କର ମଥୁରାଗମନ ପୌରାଣିକ ଆଖ୍ୟାନ ସହ ସମନ୍ୱିତ କରି ଅପୂର୍ବ ସାମଞ୍ଜସ୍ୟ ଚିତ୍ର ଉପସ୍ଥାପନ କରିଛନ୍ତି। ପ୍ରାବନ୍ଧିକଙ୍କ ବିଶ୍ଳେଷଣ ଅନୁସାରେ କୃଷ୍ଣ 3 ଦିନକୁ କଣ୍ଟ କରି ସବୁଦିନ ପାଇଁ ମଥୁରାପୁରକୁ ଚାଲିଗଲା ପରେ ଶିକ୍ଷିତ ବ୍ୟକ୍ତିମାନେ ସବୁଦିନ ପାଇଁ ଗ୍ରାମଭୂମି ଛାଡ଼ି ଚାଲି ଆସନ୍ତି। 3 ଦିନ ପାଇଁ କଣ୍ଟ କରି
ସବୁଦିନ ପାଇଁ ଗୋପପୁରକୁ ଭୁଲି ମଥୁରାରେ ରହିବା, ଯେଉଁଭଳି କୃଷ୍ଣଙ୍କର ଅନୈତିକତା ଏବଂ ବିଶ୍ୱାସଘାତକତା ଶିକ୍ଷିତମାନଙ୍କର କାର୍ଯ୍ୟକଳାପରେ ମଧ୍ୟ ସେହିଭଳି ଅନୈତିକତା ଓ ବିଶ୍ୱାସଘାତ ଦେଖିବାକୁ ମିଳେ। ଉପରୋକ୍ତ ସମୀକ୍ଷା ଅନୁଯାୟୀ ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା ଅତ୍ୟନ୍ତ ଯୁକ୍ତିଯୁକ୍ତ। ତାପରେ ଦେଖ 46 ନମ୍ବର କ୍ୱେଶ୍ଚିନରେ କ'ଣ ଅଛି, ଦେଖ 46 ନମ୍ବର କ୍ୱେଶ୍ଚିନ୍ ଅଛି, ଏହି ପ୍ରବନ୍ଧରେ ଲେଖକ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି। ଦେଖ ତା ଉତ୍ତରରେ କ'ଣ ଲେଖିବ, ତ ଦେଖ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ଯେଉଁ ନବଦିଗନ୍ତର ସନ୍ଧାନ ଦେଇଛନ୍ତି ତାହା ଯେଉଁଭଳି ଅନନ୍ୟ ସେହିଭଳି ଯୁକ୍ତିଶୀଳ। ଆଲୋଚ୍ୟ ଜନ୍ମଭୂମି ପ୍ରବନ୍ଧରେ ସମଗ୍ର ଶିକ୍ଷିତ ସମାଜରେ ଦେଖାଦେଇଥିବା ଜନ୍ମଭୂମି ପ୍ରତି ନୈତିକ ସାହସର ଅଭାବ ସମ୍ପର୍କରେ ପ୍ରାବନ୍ଧିକ ଆଲୋଚନା କରିଛନ୍ତି। ସମ୍ପ୍ରତି ଶିକ୍ଷିତ ମଣିଷ ନିକଟରେ ଜନ୍ମଭୂମି ପ୍ରତି ଉଦାସୀନ ମନୋବୃତ୍ତି ଦେଖାଦେଇଛି। ଯେଉଁଭଳି ଧର୍ମାନ୍ତର ଗ୍ରହଣ କଲାପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉସର କରି ସେମାନଙ୍କର ନାମ କମା ପଦବୀ କମା ଭାଷା କମା ଆହ୍ୱାର କମା ବ୍ୟବହାର ବ୍ୟବହାର ବେଶ ଭୂଷା ଇତ୍ୟାଦି ବଦଳାଇ ଦେଇଥାନ୍ତି ଓ ଶେଷ ବେଳକୁ ଜାତୀୟତା ଭୁଲି ନିଜର ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରିଥାନ୍ତି। ସେହିଭଳି ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କ ସମଗ୍ର ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶରି ପକାନ୍ତି। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏ ପ୍ରକାର ପୁନର୍ଜନ୍ମ ଘଟିଲା ପରି ଏହା ଘଟେ। ଏହା ସମଗ୍ର ଶିକ୍ଷିତ ସମାଜରେ ଦେଖାଦେଇଥିବା ସମସ୍ୟା। ଶିକ୍ଷା ପରେ ଶିକ୍ଷିତ ମଣିଷ ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକାର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ତାର ବିଚାର କେବଳ ଯଥାସାଧ୍ୟ ଅର୍ଥଦାନ କରିବାରେ ସୀମିତ ହୁଏ। ବହୁ ବାଦ ବିସମ୍ବାଦ ସତ୍ତ୍ୱେ ମଧ୍ୟ ପଲ୍ଲୀଗ୍ରାମରେ ନରନାରୀମାନଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଯେଉଁ ସ୍ନେହ ସମ୍ପର୍କ ଗଢ଼ି ଉଠେ ତାହା ଶିକ୍ଷିତ ମଣିଷ ହୃଦୟଙ୍ଗମ କରିପାରେ ନାହିଁ ଏବଂ ସେ ସୁଖରୁ ବଞ୍ଚିତ ହୁଏ। ପ୍ରାବନ୍ଧିକ ନିଜ ଜୀବନ ସହିତ ଶିକ୍ଷିତ ସମାଜରେ ଏହି ସମସ୍ୟାଟିକୁ ସମ୍ପୃକ୍ତ କରି ବାସ୍ତବ ଭାବରେ ମୂଲ୍ୟାୟନ କରିଛନ୍ତି। ଗାଁର ଆତ୍ମୀୟଙ୍କ ମାନଙ୍କ ନିକଟରୁ ଶିକ୍ଷିତ ମଣିଷ କେତେ ବି ବ୍ୟବଧାନ ରହେ, ଗାଁର ଛୋଟ ଛୋଟ ପିଲାମାନଙ୍କୁ କିଭଳି ସେ ଜାଣିପାରେ ନାହିଁ ଏବଂ ପଲ୍ଲୀ ଭୂମି ସହିତ ତଥା ଜନ୍ମଭୂମି ସହିତ ତାର ସମ୍ପର୍କର କ୍ଷମତା କିଭଳି ବୃଦ୍ଧି ପାଏ, ପ୍ରାବନ୍ଧିକ ଏହା ସୂଚାଇବା ସହିତ ଶିକ୍ଷିତ ସମାଜକୁ ପରୋକ୍ଷରେ ଜନ୍ମଭୂମି ପ୍ରତି ଆସକ୍ତ ହେବାକୁ ପ୍ରେରଣା ଦେଇଛନ୍ତି। ଗାଁର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ବେକାର ଯୁବକ ଯେଉଁମାନେ ଜନ୍ମଭୂମି ଛାଡ଼ି ନଥାନ୍ତି, କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତ ରହି ବେକାର ଜୀବନକୁ ଖାମଖିଆଲି ଭାବରେ ଭସାଇଥାନ୍ତି ଏବଂ ସାଧାରଣ ଗ୍ରାମବାସୀ ଯେଉଁମାନେ କର୍ମକ୍ଷେତ୍ରରେ ବାସ୍ତବତା ସହିତ ମୁକାବିଲା କରୁଥାନ୍ତି ସେମାନଙ୍କ ସହିତ ଦୁଃଖ ସୁଖ କର୍ମରେ ମଧ୍ୟ ଶିକ୍ଷିତ ସମାଜର ସହରୀ ସଭ୍ୟତା ମଣିଷ ସାମିଲ ହୋଇପାରେ ନାହିଁ। ଶିକ୍ଷିତ ସମାଜର ଏହି ସାମଗ୍ରିକ ସମସ୍ୟାଟିକୁ ପ୍ରାବନ୍ଧିକ ନିଜ ସମସ୍ୟା ସହିତ ସାମିଲ କରି ଆଲୋଚନା କରିଛନ୍ତି। ଶିକ୍ଷିତ ସମାଜର ହେଲା କି ଶିକ୍ଷିତ ସମାଜର ଦୃଷ୍ଟି ଆକର୍ଷଣ କରି ଭଲ ଗ୍ରାମବାସୀ, ଭଲ ଓଡ଼ିଶାବାସୀ, ଭଲ ଭାରତବାସୀ ଓ ସର୍ବୋପରି ଭଲ ବିଶ୍ୱବାସୀ ହେବାକୁ ସେ ପରାମର୍ଶ ଦେଇଛନ୍ତି, ବୁଝିହେଲା। ତାପରେ ଦେଖ 47 ନମ୍ବର କହିଛି କ'ଣ ନା, ଗ୍ରାମରେ ରଜ କମା କୁମାର ପୂର୍ଣ୍ଣିମା ଭଳି ବିଭିନ୍ନ ପର୍ବପର୍ବାଣୀରେ ଯେଉଁ ସବୁ ଗୀତ ବୋଲାଯାଏ ସେସବୁ ସଂଗ୍ରହ କରି ତୁମ ସାହିତ୍ୟ ଶିକ୍ଷକଙ୍କୁ ଦେଖା। ତ ଦେଖ ଏଇ ସବୁ ରଜ ଗୀତ ଏବଂ କୁମାର ପୂର୍ଣ୍ଣିମା ଗୀତ ଗୁଡ଼ାକ ସେ କହିଛି ଦେଖ ପାଇଁ, ହେଲା କି। ତ ଦେଖ ପ୍ରଥମ ଆମର ପ୍ରଥମ ଫାର୍ଷ୍ଟ ଲେଖିବା ଦେଖ କ'ଣ, ଆମ ରଜ ଗୀତ ଯେଉଁଟା ଆମେ କହିଛେ, ହେଲା କି। ତ ଗ୍ରାମରେ ରଜ ଯେଉଁଭଳିଆ ଯେଉଁ ଗୀତଟା ଗାଯାଏ ଏବଂ କୁମାର ପୂର୍ଣ୍ଣିମାରେ ଯେଉଁ ଗୀତଟିକୁ ଗାନ କରାଯାଏ ସେଟାକୁ ବା ବିଭିନ୍ନ ପର୍ବପର୍ବାଣି ଯେଉଁ ସବୁ ଗୀତ ବୋଲାଯାଏ ସେ ସବୁକୁ ତୁମେ ସାହିତ୍ୟ ଶିକ୍ଷକଙ୍କୁ ଦେଖାଅ। ତ ରଜ ଗୀତ ଦେଖ, ଗୋଟେ ମୁଁ ଲେଖିଛି କ'ଣ, ରଜ ଦୋଳି କଟମଟ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ଏଇ ରଜ ଗୀତ କାରଣ ରଜ ଭଳିଆ ଗୀତଟାକୁ ଗାନ ଗାଆନ୍ତି, ହେଲା କି। ତାପରେ ଅଛି କ'ଣ ଆଉ ଗୋଟେ ନା, ରଜ ରଜ ରଜରେ ରଜ ଲାଗି ଓ ରଜ ଲାଗି ଓ ଲାଗି ଯାଇଛି କେତେ ସଜବାଜରେ, ଏଟା ଗୋଟେ ଗୀତ ବୋଲାଯାଏ। ତାପରେ କ'ଣ ନା, ବନସ୍ତେ ଡାକିଲା ଗଜ ବରଷକେ ଥରେ ଆସିଛି ରଜ ଲୋ ଆସ ହେବା ସଜବାଜ, ଏଟା ବି ଗାଯାଏ ରଜ ବେଳେ, ହେଲା କି। ଠିକ ସେହିପରି କୁମାର ପୂର୍ଣ୍ଣିମାରେ ବି ଗୋଟେ ଗୀତ ଗାଯାଏ, ଏଟା ଗୋଟେ ଗୀତ ଦେଖ ଗୋଟେ ନା, କୁଆଁର ପୁଣ୍ୟ ଜହ୍ନଗ ଫୁଲ ବେଉଳ ବେଣୀ, କୁଆଁରୀ ଝିଅଙ୍କ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନଗ ଫୁଲ ବଉଳ ବେଣୀ, ବୁଝିହେଲା। ତ ଦେଖ ଏ ଥିଲା କ'ଣ ତୁମ ଜନ୍ମଭୂମିର ଆଜି ଆମେ ଆଲୋଚନା କଲେ ସପ୍ରସଙ୍ଗ ସରାର୍ଥ ଏବଂ କ୍ଷୁଦ୍ର ଉତ୍ତରମୂଳକ, ତାମାନେ ଆମେ 39 ନମ୍ବରରୁ 47 ଯାଏଁ ଆମେ ବିସ୍ତୃତ ଭାବେ ଆଲୋଚନା କଲେ, ବୁଝିହେଲା କି ନାହିଁ। ତାମାନେ ଆମର ଏଇ ଜନ୍ମଭୂମିର ଚାପ୍ଟରଟା ମାନେ ଏଇ ଜନ୍ମଭୂମିର ଯେଉଁ ଜନ୍ମଭୂମିଟା କ'ଣ ଗଦ୍ୟ ବିହାର ଯେଉଁ ଦ୍ୱିତୀୟ ଜନ୍ମଭୂମି ଥିଲା ଏଇଟା ଆମର କ'ଣ ସମ୍ପୂର୍ଣ୍ଣ ଭାବେ
କ'ଣ ହେଲା ସରିଗଲା ମାନେ ମାନେ ବିସ୍ତୃତ ଭାବେ ତାକୁ ଆଲୋଚନା କଲେ। ତ ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ, ଏଟାକୁ ଲାଇକ୍ କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। ଥ୍ୟାଙ୍କ ୟୁ।